তোদের পরে আপে আপে বুঝি গলি তো মনে মনে খোঁজুছি খোঁজুছি মুতাতে যে উঠি লাগুছি তুয়া লাগুছি তুয়া क्या जिंदगी तूने दुनिया में कुछ नहीं मेरा
ନିଜ ଜନ୍ମ କଲା ଝିଅ ମୋ ମା ପେଟର ଭଉଣୀ। ମୁଁ ମାନୁଛି ଭାଇ, ମୁଁ ତ ମା ପେଟର ଭଉଣୀ ନୁହେଁ। ହେଲେ ମୁଁ କଣ ତୋତେ ନିଜ ଭାଇ ଭଳି ଦେଖିନି? ରାକ୍ଷୀ ପୂର୍ଣ୍ଣମୀରେ ମୁଁ କଣ ତୋ ହାତରେ ରାକ୍ଷୀ ବାନ୍ଧିନି? ଆକ୍ସିଡେଣ୍ଟରେ ବାପା ବୋଉ ଚାଲିଗଲା ପରେ ମୁଁ ପ୍ରାୟ ସାନ ବାପା କୋଳରେ ମଣିଷ ହେଇଛି। ତମେ କୋଉ ସାନ ବାପା? ମୁଁ କଣ ତ ନିଜ ବାପା ଭଳି ଭକ୍ତି କରିବି? ଜାଣିଛି ରେ ବୋ, ସବୁ ଜାଣିଛି। ତୁ ମୋ ବଡ଼ ଭାଇ ଭାଉଜଙ୍କ ଝିଅ ନୁହଁ କି ମୋ ଝିଆରୀ ବି ନୁହଁ, ତୁ ହଉଛୁ ମୋ ଝିଅ। ହେଲେ ଡାଲିଟା ମଦ ଭାଇ ଡାଲି ଭୁଲିଯା ନା, ତୋ ଡାଡ ମାଇକେଲ ଡିସୋଜା ତ ଦୁର୍ବଳ ନୁହେଁ। ଆଜି କେବଳ ହାତଟାକୁ ଛାଟିଦେବି। ଯଦି ଏମିତି ଭୁଲ କେବେ ବି କରୁ ତତେ ମୁଁ ତେଜପୁତ୍ର କରିବି। ତେଜପୁତ୍ର ସାନ ବାପା, ମୋ ଉପରେ ଗୋଟେ ଅଲକ୍ଷଣୀ ପାଇଁ ତମେ ମୋ ଭାଇକି ଏତେ ବଡ଼ ଶାସ୍ତି କେବେ ବି ଦବନି। ତମକୁ ମୋ ନିୟମ ବୋଲି ମା ଆଖି ସାମନେ ତତେ ମାଡ଼ ମାରିବ, ଏକଦମ ଚୁପଚାପ ଶୋଇଯିବି କେମିତି? ଆରେ ମା, ତୋ ବାପା ମା ବଞ୍ଚିଥିବା ବେଳେ ତୋ ପାଦରେ କଣ୍ଟାଟିଏ ପକେଇବାକୁ ଦିଅନ୍ତିନି। ଆଜି ସେମାନେ ନାହାନ୍ତି ବୋଲି ମୋ ପୁଅ ମୋ ସାମ୍ନାରେ ତତେ ମାଡ଼ ମାରିବ, ଏକଦମ ଚୁପଚାପ ଶୋଇଯିବି କେମିତି? ସାନ ବାପା, ସେ ପରା ମୋ ଭାଇ ଭଉଣୀକି ଶାସନ କରିବନି ତ ଆଉ କିଏ କରିବ? ତା ଛଡ଼ା ଭାଇ ଭଉଣୀକି ଶାସନ କଲେ ସେ ଶାସନ Sinasari, harap ko kay Milo.